ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆମେ କେତେଜଣ ସେଦିନ ଅନ୍ୟ କାର୍ଯ୍ୟକ୍ରମ ସହିତ ଗାନ୍ଧୀପଲ୍ଲୀ ଯିବାକୁ ସ୍ଥିର କଲୁ। କଟକ ସହରର ନୂଆ ବଜାର ବାରି ହୋଇ ବାମକୁ କିଛି ଦୂର ଗଲେ ପଡ଼େ ଗାନ୍ଧୀପଲ୍ଲୀ କୃଷ୍ଠାଶ୍ରମ। ମହାତ୍ମା ଗାନ୍ଧୀ ମଧ୍ୟ ଏହି ଆଶ୍ରମ ପରିଦର୍ଶନ କରିଥିଲେ। ତାଙ୍କ ସ୍ମୃତିରେ ସେଠାରେ ନିର୍ମିତ ହୋଇଛି ଏକ ସ୍ମୃତିସ୍ତମ୍ଭ। ସରକାରଙ୍କ ଦ୍ୱାରା ପରିଚାଳିତ ସେହି ଆଶ୍ରମରେ ଅନ୍ତେବାସୀଙ୍କ ରହିବା ଓ ଖାଇବାର ବେଶ୍ ସୁବନ୍ଦୋବସ୍ତ ଅଛି। ତେବେ କୁଷ୍ଠରୋଗୀଙ୍କ ସଂଖ୍ୟା ଅନୁସାରେ ଖଟିଆ କମ୍ ଥିବା ହେତୁ ଅନେକ ରୋଗୀ ବାରଣ୍ଡାରେ ମଧ୍ୟ ପଡ଼ି ରହିଛନ୍ତି କେବଳ ମାଗଣା ଔଷଧ ଖାଦ୍ୟ ସାଙ୍ଗକୁ ନିରାପଦ ଆଶ୍ରୟ ପାଇଁ। ଅନେକ ରୋଗୀ ତିନି ଚକିଆ ସାଇକେଲରେ ସକାଳୁ ସକାଳୁ ପ୍ରସ୍ତୁତ ହୋଇ ବାହାରକୁ ଯାଆନ୍ତି ଓ ଭିକ୍ଷାବୃତ୍ତି ମଧ୍ୟ କରିଥାନ୍ତି। ଯେଉଁ ରୋଗୀମାନେ ଟିକିଏ ସମ୍ଭ୍ରାନ୍ତ ସେମାନେ ସରକାରୀ ଖାଦ୍ୟପାନୀୟରେ ତୁଷ୍ଟ ହୋଇ ପଡ଼ି ରହନ୍ତି। ତେଣୁ ସେଠାରେ ସଭିଙ୍କର ଗୋଟିଏ ରୋଗ ଓ ସମସ୍ତଙ୍କ ପାଇଁ ସମାନ ଚିକିତ୍ସା ବ୍ୟବସ୍ଥା ଥିଲେ ବି ତା ଭିତରେ ବାରି ହେଉଥାଏ ସେମାନଙ୍କ ବ୍ୟକ୍ତିତ୍ୱର ଫରକ। ଆମେ କିଛି ଫଳ ଓ କମ୍ବଳ ନେଇ ଯାଇଥିଲୁ କୁଷ୍ଠାଶ୍ରମକୁ। କୁଷ୍ଠାଶ୍ରମର କାର୍ଯ୍ୟନିର୍ବାହୀ ତତ୍ତ୍ୱାବଧାରକ ଓ ଡାକ୍ତର ଆମର ପଥ ପ୍ରଦର୍ଶନ କରୁଥିଲେ। ଗୋଟିଏ ପରେ ଗୋଟିଏ ପ୍ରକୋଷ୍ଠରେ ଆମେ ବାଣ୍ଟି ଚାଲିଲୁ ଆମ ଶ୍ରଦ୍ଧା ବହନକାରୀ ସାମଗ୍ରୀ। ବେଶ୍ ଖୁସିର ସହ ସେମାନେ ଗ୍ରହଣ କରୁଥିଲେ ମଧ୍ୟ। ଅଧିକାଂଶ ଆଶ୍ରିତ ଥିଲେ 50ରୁ ଉର୍ଦ୍ଧ୍ୱ ବୟସର। କେହି କେହି ଚାଲି ପାରୁଥିଲେ ତ ଆଉ କେତେକ ଭୂମିକୁ ଭରା ଦେଇ ଗୁରୁଣ୍ଡୁଥିଲେ। କେତେଜଣ ଶଯ୍ୟାଶାୟୀ ଥିଲେ। ଏମିତି ବାଣ୍ଟିବା ଭିତରେ ଶେଷ ବିଛଣା ପାଖରେ ଆମେ ପହଞ୍ଚି ଯାଇଥିଲୁ। ସେ ଶଯ୍ୟାରେ ବସିଥିଲେ ଜଣେ ବୃଦ୍ଧ, ଗୌରବର୍ଣ୍ଣ, ବୟସ 70ରୁ ଅଧିକ ହେବ। ବେଶ୍ ବାରି ହେଲା ଭଳି ଚେହେରା। ସମସ୍ତଙ୍କ ଭିତରେ ସେ ଥିଲେ ଭିନ୍ନ। ତାଙ୍କ ପାଖରେ ଆମେ ପହଞ୍ଚିଲା ବେଳକୁ ସହାସ୍ୟ ବଦନରେ ଆମକୁ ନମସ୍କାର କଲେ ସେ। ପ୍ରତି ନମସ୍କାର କରିବା ପରେ ଆମେ କିଛି ପଚାରିବା ପୂର୍ବରୁ ସେ ଆମକୁ ଆମ ପରିଚୟ ପଚାରିଲେ। ଆମ ଭିତରେ ଥିଲେ ଜଣେ ବିଶିଷ୍ଟ ବ୍ୟକ୍ତି ଯାହାଙ୍କ ବେଶଭୂଷା ଏକ ବିଶେଷ କିସମର। ମୁଣ୍ଡରେ ପଗଡ଼ି ଓ ଦାଢ଼ି ଥିବା ସେହି ବ୍ୟକ୍ତି ଜଣଙ୍କୁ ଦେଖି ସେ ପଚାରିଲେ, ଆରେ ତୁ ବାବାଜୀ ତ? ଦୁହେଁ ଦୁହିଁଙ୍କୁ ଚିହ୍ନି ସାରିବା ପରେ ବୃଦ୍ଧଙ୍କର ସେ ଆଶ୍ରମରେ ଆଶ୍ରୟ ନେବାର କାରଣ ବିଷୟରେ ଜାଣିବାକୁ ଆମେ ବେଶ୍ ଉତ୍ସୁକ ହୋଇ ଉଠିଥିଲୁ। ଏଇଥିପାଇଁ ଆମେ ବ୍ୟଗ୍ର ହେଉଥିଲୁ ଯେହେତୁ ସେ ଥିଲେ ଜଣେ ଜିଲ୍ଲା ଜଜ୍ଙ୍କ ବାପା, ଓଡ଼ିଶାର ନାଁ କରା ବିଚାରପତି। ତେବେ ସେ ନିଜ ପିତାଙ୍କୁ କେଉଁ ବିଚାରରେ ଏମିତି ଦଣ୍ଡ ଦେଲେ ଭଗବାନ ଜାଣନ୍ତି। କ'ଣ ବିଚାରପତିଙ୍କୁ ଡାକ୍ତରଖାନାରେ ଡାକ୍ତରମାନେ କହିନଥିଲେ ଯେ କୁଷ୍ଠ ଏକ ଡିଆଁ ରୋଗ ନୁହେଁ ବୋଲି? କ'ଣ ବିଚାରପତିଙ୍କ ସ୍ତ୍ରୀ ତାଙ୍କ ବାପାଙ୍କୁ ବାସନ୍ଦ କଲେ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥିଲା। ଆମ ପ୍ରଶ୍ନର ସମ୍ଭାବ୍ୟ ଉତ୍ତରକୁ ପରାହତ କରି ସେ ଆରମ୍ଭ କଲେ, ମୋ ପୁଅ କ'ଣ କରିବ, ଝିଅ କ'ଣ କରିବ? ଆରେ ମୁଁ ତ ଜଣେ ପେନସନ ଭୋଗୀ। ତେଣୁ ମୋତେ ମୋ ପଇସା ମିଳୁଛି, ମୋ ମନ ଖୁସିରେ ଖର୍ଚ୍ଚ କରୁଛି। ମୋତେ ଦିନେ ହେଲେ ମୋ ପେନସନ ଟଙ୍କାରୁ ପୁଅ ବୋହୂ କେବେ ମାଗିନାହାନ୍ତି। ସ୍ତ୍ରୀ ତ ନାହିଁ। ତେଣୁ ମୁଁ କିଆ ତାଙ୍କ ଘରେ ପଡ଼ି ରହିବି? ଓ ମୋର କୋଉ ଗରଜ ପଡ଼ିଛି କି? ମାସ କେଇଟାର କଥା, ଏଠି ରୋଗ ଭଲ ହୋଇଗଲେ ପୁଣି ଯାଇ ତାଙ୍କ ସାଙ୍ଗେ ରହିବିନି କି? ପୁଅ ତ ନିଜେ ଏଠି ଆଡମିଟ୍ କରି ଦେଇ ଯାଇଛି। ଆଉ ସିଏ ଯୋଉ କାମ କରୁଛି ସେଥିରେ ଛୁଟି କାହିଁ? କେମିତି ଆସିବ? ମୁଁ ମଝିରେ ମଝିରେ ଟେଲିଫୋନ କରି ବୁଝିନିଏ। ଆଉ କ'ଣ ଦରକାର? ବଡ଼ ଦମ୍ଭର ସହ ସେ ଗୋଟିଏ ନିଶ୍ୱାସରେ କହିଗଲେ କଥା ଏତକ। ତାପରେ ଦୀର୍ଘ ନିଶ୍ୱାସଟିଏ ମାରିଲେ। ସବୁ ସ୍ୱେଚ୍ଛାସେବୀ ଓ କୁଷ୍ଠରୋଗୀ ଧ୍ୟାନସ୍ଥ ହୋଇ ଶୁଣୁଥାନ୍ତି। ତାପରେ କଥାରେ ମୋଡ଼ ଦେଲେ ଜଜ୍ଙ୍କ ବାପା। ହୁଏତ ଆଖିର କୋଉ କୋଣରୁ ଜକେଇ ଆସୁଥିବା ଲୁହ ବୁନ୍ଦାକୁ ରୋକିବାର ଚେଷ୍ଟା କରୁଥିଲେ ସେ। ବିଛଣାରେ ଲଥ୍ କରି ବସି ପଡ଼ିଲେ ବୃଦ୍ଧ। ମୁଣ୍ଡ ପାଖରେ ରଖିଥିଲେ ଗୁଡ଼ାଏ ବହି। ଆମକୁ ଗୋଟି ଗୋଟି କରି ଦେଖେଇଲେ। କହିଲେ, ବହି ହିଁ ପ୍ରକୃତ ବନ୍ଧୁ। ସବୁ ଏକାକିତ୍ୱକୁ ଏକାକାର କରିପାରେ। ସବୁ ଦୁଃଖ ଯନ୍ତ୍ରଣାର ଉପଶମ କରିପାରେ। ଖଟ ତଳେ ଗୋଟିଏ ପ୍ଲାଷ୍ଟିକ ବ୍ୟାଗ୍ ଓ ଆଟାଚିରେ ଥିଲା ଆସବାବପତ୍ର। ଏକ ସଂକୁଚିତ ପରିବାରର ଆବିଷ୍କୃତ ଆସବାବପତ୍ର। ସେ ଥିଲେ ସବୁ ଅନ୍ତେବାସୀଙ୍କ ଅଭିଭାବକ। ସମସ୍ତଙ୍କ ଭଲମନ୍ଦ ପାଇଁ ତାଙ୍କରି ପାଖରେ ଭିଡ଼ ଜମୁଥିଲା। ତତ୍ତ୍ୱାବଧାରକ ମଧ୍ୟ ଖୁସି ଥିଲେ ଯେ ଏମିତି ଜଣେ ଉଚ୍ଚମନା ଓ ଉଚ୍ଚଶିକ୍ଷିତ ବ୍ୟକ୍ତି ତାଙ୍କ ଆଶ୍ରମର ଅନ୍ତେବାସୀ।
ସମସ୍ତ କାର୍ଯ୍ୟକ୍ରମ ସଭା ସମିତିରେ ତାଙ୍କର ଆଦର ଓ ସେ ମଧ୍ୟ ଆଗୁଆ। ଦେହରେ ତାତି ବଢ଼ିଲେ ତାଙ୍କ ବିଛଣା ଚାରିପଟେ ଦରଦୀଙ୍କ ସଂଖ୍ୟା ବଢ଼େ। କାଶି ପକାଇଲେ ସଭିଏଁ ବ୍ୟସ୍ତ ହୋଇପଡ଼ନ୍ତି। ମୁହଁରେ ଦୁଃଖର ବାଦଲ ମାଡ଼ି ଆସିଲେ ତାଙ୍କୁ ନ ହସେଇଲା ପର୍ଯ୍ୟନ୍ତ କେହି ଛାଡ଼ନ୍ତିନି। ଏମିତି ଆଶ୍ରମରେ ରହି ସେ ଆଉ ପିଲାପିଲିଙ୍କି ଖୋଜନ୍ତେ ବି କାହିଁକି? ଆମେ ପ୍ରତ୍ୟାବର୍ତ୍ତନ ପାଇଁ ରାସ୍ତା ଖୋଜୁଥିଲୁ, କାରଣ ସେ ଥିଲେ ଆମର ଶେଷ ହିତାଧିକାରୀ।